ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କରୋନା ପାଇଁ କଟକଣାକୁ ଆହୁରି କଡ଼ା କଲା ରାଜ୍ୟ ସରକାର ଦଶ ତାରିଖରୁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ଆଜିଠୁ ବନ୍ଦ ଥିଲା ସ୍କୁଲ ଆଜିଠୁ ନାଇଟ୍ କର୍ଫ୍ୟୁ ନାଇଟ୍ କର୍ଫ୍ୟୁରେ ମୁତୟନ ହେବେ ପଚିଶ ପ୍ଲାଟୁନ୍ ଫୋର୍ସ ରାତି ନଅଟାରୁ ଦୋକାନ ବଜାର ବନ୍ଦ ରହିବ ଟୁଇନ୍ ସିଟରେ କରୋନା କଟକଣା ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସିପି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ତିନି ହଜାର ଟଙ୍କା ଲେଖାଏଁ ବାଣ୍ଟିବା ଆରମ୍ଭ କଲେ ଘର ମରାମତି ପାଇଁ ସର୍ତ୍ତ ଲାଗୁ କୋଭିଡ଼ ନିୟମ ଉଲ୍ଲଂଘନ ଅଭିଯୋଗରେ ପ୍ଲେ ସ୍କୁଲ୍ରେ ଚଢ଼ାଉ କଲା ସିଏମ୍ସି ଉଠା ଦୋକାନୀଙ୍କ ଉଚ୍ଛେଦକୁ ନେଇ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଖୋଲିଲା ମାର୍କେଟ୍ ବିଲ୍ଡିଂ ତିନି ଦିନ ଧରି ବନ୍ଦ ରହିଥିଲା ଶେଷରେ ଶ୍ୱଶୁର ଘରେ ରହିଲେ ତପସ୍ୱିନୀ କିନ୍ତୁ ତପସ୍ୱିନୀ ଡରରେ ତାଙ୍କ ଶ୍ୱଶୁର ଘର ଛାଡ଼ି ଚାଲିଗଲେ ସୁମିତ ବି ଘରେ ନାହାନ୍ତି ରାଜ୍ୟରେ ଏକାନବେ ପ୍ରତିଶତ ଲୋକ ନେଲେଣି ପ୍ରଥମ ଡୋଜ୍ କରୋନା ଟିକା ଡାକ୍ତର ବିଜୟ ପାଣିଗ୍ରାହୀ ରାଜ୍ୟରେ ତିନି ହଜାର ଚାରିଶହ ତେପନ କେନ୍ଦ୍ରରେ ଚାଲିଛି ଟିକାକରଣ ବିଜୟ ପାଣିଗ୍ରାହୀ ରାଜ୍ୟରେ ଆସନ୍ତା ଜାନୁଆରୀ ଦଶ ତାରିଖ ବେଳକୁ ଏଗାରଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ସିଲଭର ସିଟିରେ ରେଳମନ୍ତ୍ରୀ ବିଶ୍ୱସ୍ତରୀୟ ହେବ କଟକ ରେଳ ଷ୍ଟେସନ୍ ବାଲେଶ୍ୱରରୁ ଭୁବନେଶ୍ୱରକୁ ଗଡ଼ିଲା ମେମୁ ଟ୍ରେନ୍ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏସ୍ଟିଏଫ୍ ପଞ୍ଜାରେ ଗଞ୍ଜେଇ ଚୋରା ଚାଲାଣକାରୀ ଚାରିଲକ୍ଷ ଟଙ୍କାର ଗଞ୍ଜେଇ ଜବତ ତିନି ଗିରଫ ଭୁବନେଶ୍ୱର କରୋନା କବ୍ଜାରେ ଛାତ୍ରଛାତ୍ରୀ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଏକ ସହିଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟରେ ସାତ କରୋନା ପଜିଟିଭ୍ ଯେଉଁ ଅଞ୍ଚଳରେ ଅଟକିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗାଡ଼ି ସେଠାରେ ଜବତ ହେଲା ପାକିସ୍ତାନୀ ଡଙ୍ଗା ପଞ୍ଜାବ ଚାଷୀ ଆନ୍ଦୋଳନ ଇସ୍ୟୁ ନିଟ୍ ପିଜି ସଂରକ୍ଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସର୍ବଭାରତୀୟ କୋଟାରେ ଓ ବିସି ଇଡବ୍ଲ୍ୟୁଏସ୍ଙ୍କୁ ସଂରକ୍ଷଣ ଦେବାକୁ ନିର୍ଦ୍ଦେଶ ଏଣିକି ରେଳ ଷ୍ଟେସନ୍ରେ ବନିବ ଆଧାର ଓ ଭୋଟର କାର୍ଡ଼ କମନ ସର୍ଭିସ୍ ସେଣ୍ଟରରେ ମିଳିବ ସୁବିଧା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟରେ ପୁଣି ଆସନ୍ତା ଦଶ ତାରିଖରେ ଶୁଣାଣି ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ କରୋନା ସ୍ଥିତି ସମୀକ୍ଷା କଲେ ନିର୍ବାଚନ ଆୟୋଗ ମୁମ୍ବାଇରେ ଚିନ୍ତା ବଢ଼ାଇଲା କରୋନା ସହରରେ ଲାଗିପାରେ ସମ୍ପୂର୍ଣ୍ଣ ଲକ୍ଡାଉନ୍ କୋଭିଡ୍ ଆକ୍ରାନ୍ତକୁ ଦେଦୀଙ୍କ ଉପହାର ଫଳ ଚିଙ୍ଗୁଡ଼ି ଓ ଶୀଘ୍ର ସୁସ୍ଥ ହେବାର ବାର୍ତ୍ତା ପଠାଉଛନ୍ତି ମମତା ବାନାର୍ଜୀ କୋଲକାତାରେ କ୍ୟାନସର ଇନ୍ଷ୍ଟିଚ୍ୟୁଟ୍ରେ ଦ୍ୱିତୀୟ କ୍ୟାମ୍ପସ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚବିଶ ଘଣ୍ଟାରେ କରୋନାରେ ଆମେରିକାରେ ଛଅ ଦଶମିକ ଛଅ ତିନି ଲକ୍ଷ ଫ୍ରାନ୍ସ ଓ ଇଟାଲୀରେ ଦୁଇ ଲକ୍ଷ ଲେଖାଏଁରୁ ଉର୍ଦ୍ଧ୍ୱ ସଂକ୍ରମିତ ଓମିକ୍ରନ୍କୁ ମାଇଲ୍ଡ ବୋଲି ବୁଝିବା ବଡ଼ ଭୁଲ୍ ହେବ ଡବ୍ଲ୍ୟୁଏଚୟୁ বর্ষ আরর এগারো আতঙ্কী নিহত কলে ভারতীয় সেনা